पदारे पड़ा समाजसेवी असल चेहरा बर्तमान शाशुबहू कली भितर कलीर मंजी पोती समाजसेवी मोनालीसा मल्लिक शाशुं घर छाड़ी सुरभि घरे एबे घर भंगा समाजसेवी मोनालीसा मल्लिक दिने बहु सुरभि साहू चरित्र को नहीं खराब कथा कहता बेले एबे शाशुं कले विरोध वास्तव में समाजसेवी काम कौन घर जोड़ा ना घर भितर पशि सुनार संसार को भांगा एसबु कथा आम नाटक रूप दे कहूना विगत दिन वॉइस रिकॉर्ड आउ एबेकार गणमाध्यम प्रतिक्रिया ही समाजसेवी असल चेहरा को पदारे पकाई जहां आपण देखिले पूरा घटना सह सत कण मिछ कण जापर तेज देखु ए प्रतिक्रिया और शुणु ए ऑडियो रिकॉर्ड एटा है मदर कम्प्लेक्स भी मुझे से ही लोक जी से दिन ज्योति दीदी को बचे माड़ खायापी मु ज्योति दीदी को सांगे से दिन राति आई थिंक 10:40 भितर थी से जो दिन पिंकुल बाड़ा रास्ता उपरे आपण मैंने आसिक मदर कम्प्लेक्स वेरिफिकेशन भी करें पिंकुल मिछ कौच से बाड़ेनी रास्ता सारा ठेला ठेली कर दिहर जो बॉडी पेचे से होल मैंने छटा इवनिंग आई थिंक पाखापाखि स्टार्ट हो दसटा पाखापाखि से घर भी तो पशापी भी ता माँ को दौन आउ दीदी मो घर आसिक भी बाथरूम यूज कले पा पीले मैंने निज घर भी तो पिंकुल पशिक ताल बाहर कर रखी पशापी दौन मुझे कहली पिंकुल घर भर पशा जहाँ कर घर भितर तू कर ये बाहर नाट करा दरकानी मो सहित बहुत सारा ओनर मुझे ये एरिया ओनर गोटे मुझे देख ली सी तो छे सुरभि साहू आउ से मीनाराणी साहू दे आर द ओल्ड पर्सन एत थर्ड ग्रेड लोक से माने कि माने से माने हला लिटरली गोटे रेंट होल्डर आम एरिया रो से माने ज्योति को माने मारिबा भाषा कहवा स्लैंग लैंग्वेज कहवा तार फोन तार चाबी माने एजे कहते तू भारी जा आम भितर आसबू है ये वर्डिंग से माने कहते बुझे लिटरली सेटा को से माने अनएक्सेप्टेबल एज ए रेंट होल्डर सी गोटे रेंट होल्डर होमती मानते ज्योति सहित बिहेव कर मारा पिटा कि लांगुएज मानते मीनाराणी तो मो आखिया मो घर आगे कही तू घर बाहरी जा मो झी सागर मुझे घर भितर पशिता आज ही पशेबी ये भाया कौच घर निजे से ताड़ी मीनाराणी साहू एत थर्ड ग्रेड बोली आम ये एरिया ओनर मैंने सब मिसिकी घर छड़ेचु एथर आम बाहर करूचु आज जो झील सुरभि से गोटे आम एरिया गोटे मास्टर उपर मोलेस्टेशन रेप केस भी लगे मुझे एज ए ह्यूमन राइट्स मुझ नेशनल प्रेसिडेंट अच्छी मुझे से मास्टर को निजे बाहर कर झील मिचुटार गोटे रेप केस लगे मास्टर उपर एत बदमाश काले से मास्टरटा तार सत कथा कहीदेव माँ झीता गोटे मिछ रेप केस लगे एत बदमाश आटा कंप्रोमाइज हो जाए बट आज का डेट रे भी तार कंप्रोमाइज लेटरटा से इनफोसिस थाना April 12 रे केसटा होता मो घर से मैंने पशिकी मु गोटे ओनर मो घर पशिक मत धमका धमकी दौंस तार होल फैमिली था भाई तार माँ तार से झी मुझे गोटे एफआईआर से दिन पुट करी April 12 दिन एत थर्ड ग्रेड आम एरिया आप छोट छोट छुआ मैंने भी से सुरभि साहू कहते चिड़ती आम एरिया कि पसंद करती लास्ट आम एरिया बाहर कर पड़ा ये आम एरिया छाड़ी जाते मोर बहुत बड़ भूल है ज्योति दीदी जी मत कथा आगुरी कही था मुझे बहुत आगुरी बची सारी था मुझ जान नी से 6 मास घर भितर टॉर्चर होती आ कहीं ना मत जी एक्सट्रा है मो घर भितर आसिक कांदे कुंदे करके मतलब हेल्प मागिले जो मुझे जाकि पशिली मुझे जानी नी ज्योति दीदी सहित इमती प्रॉब्लम होली आपड़ी सेम रात से रास्ता सारा से बाड़ी केनर मैंने आसिक भी कही अरे पिंकुल तो माँ रे तो माँ जिते भूल कले भी तो माँ सीए तू तो माँ को कौन एम करूचु तो माँ तो माँ सागर तू एम कौन कथ कौ से तार कौ कौ कथ को लेकिन ता आगे नाटक करुच्चे निजे भूल कथा कहूनी पिंकुल निजे भूल को नुचे कि मार भूल गोटे दीटा कौन भूल कर मानने एत डिस्कस्टिंग से दिन राति से कौन कौच मुझी बोली आर बडी टेस्ट होती पुलिस वाला तार बडी से दिन राति गोटले तार बडी पैचेस देखिकी तार टेस्ट कर
ସେ ଟେଷ୍ଟଟା କିମ୍ସ ହସ୍ପିଟାଲରେ ହେଲା। ମୁଁ ସେଦିନ ଫଟୋ ବି କ୍ଲିକ୍ କରିଥିଲି, ସେଦିନ ରାତିରେ ଆମେ କୋଉଠି ଥିଲୁ, ତାହେଲେ ସେ ଫଟୋଟା ବି ମୋ ପାଖରେ ଅଛି। ସିଏ ମାନେ ତାକୁ ବାଡ଼େଇଛନ୍ତି, ସେ ଉପରେ ହିଁ ସେମାନେ କେସ୍ ଲଗେଇଛନ୍ତି, ଆଇପିଏସ୍ସି ଧାରାଟା ଲଗେଇଲେ। ତାପରେ ପୋଲିସ ଆସିକି ଆମ ଏରିଆରେ ଭେରିଫିକେସନ କଲା, ଯୋଉଠି ସବୁ ଓନର ଏଗେନ୍ସ ପିଙ୍କୁଲ ପିଙ୍କୁଲ ଏଗେନ୍ସଟ ଯାଇକି ଯୋଟି ଦିଦି ସପୋର୍ଟରୁ ସବୁ କହିଛନ୍ତି ସତ କଥା। ତାପରେ କେସ୍ଟା ରେଜିଷ୍ଟର ହେଇଛି, କିଏ ମିଛ କହିନାହାନ୍ତି। ଏଠି ତାର ଦେହରେ ଏତେ ପେନ୍ ଥିଲା, ତାକୁ ଛୁଇଁ ଦେଲା ସେ ଉଆ ହଉଥିଲା। ଆଉ ତା ସହିତ ପିଙ୍କୁଲ ଏମିତି କାମ କରିଛି, ଜାଣି ଶୁଣିକି ଗୋଟେ ବଡ଼ ତାଲା ଲଗେଇ ଦେଇଛି। ରାତି ଗୋଟାଳୁ ଆମ ରିଟର୍ନ ବ୍ୟାକ୍ କଲାବେଳେ ଗୋଟେ ଏଡ଼େ ବଡ଼ ତାଲା ଲାଗିଥିଲା, ଯୋଉଟାକି ଦିଦି ମାନେ ଭାଙ୍ଗି ପାରୁନଥିଲେ। ତାଙ୍କୁ ମୁଁ ହାତୁଡ଼ି ଦେଲି, ବଟ୍ ତଥାପି ସେ ଭାଙ୍ଗି ପାରିଲେନି। ଆଉ ଏଜ୍ ପର୍ ରୁଲ୍ ମୁଁ କାହା ଘରକୁ ପଶି ପାରିବିନି, ମୁଁ ସେ ରୁଲ୍ ଜାଣିଛି। ଆଉ ତାଙ୍କ ହାତରେ ଏତେ ମାଡ଼ ହେଉଥିଲା, ସେ ଘର ତାଲା ଭାଙ୍ଗି ପାରିଲେନି। ତାପରେ ସେ ରାତିରେ ପିସିଆର ଭ୍ୟାନ୍କୁ ଡାକିଲେ, ପିସିଆର ଭ୍ୟାନ୍କୁ ଡାକିକି ତାପରେ ସେ ପୁଣି ସେ ପିସିଆର ଭ୍ୟାନ୍ର ଲୋକ ଆସିକି ସେ ତାଲା ଭାଙ୍ଗିଛନ୍ତି। ମାନେ ପିଙ୍କୁଲ ଇଣ୍ଟେନ୍ସନାଲି ଚାହୁଁଥିଲା ରାତି 1:30 ତା ମା ବାହାରେ ରାତିରେ ଠିଆ ହବ। ମାନେ ଏମିତି ପୁଅ ଯୋଉ ପ୍ରେମରେ ଏମିତି ପାଗଳ ହେଇଯାଇଛି, ତାକୁ ତା ମାଆର ପ୍ରେମ ଦେଖାହଉନି। ସେ ମାନେ ଥାର୍ଡ ଗ୍ରେଡ୍ ସାହୁ ଫ୍ୟାମିଲି, ଯାହାର ଅକାତ ନାହିଁ, ତାଙ୍କୁ ଦେଖାହଉଛି। ଦେଖନ୍ତୁ, ଆମେ ତ ଅଲଗା ୱେରେ ଆସିଥିଲୁ, ବଟ୍ ସେଇଟା ଏତେ ହାଇଲାଇଟ୍ ହବ ବୋଲି ଆମେ ବି ଜାଣିନଥିଲୁ। ଆମେ ଚାହୁଁଛୁ କିଛି ଜିନିଷ ସତ ଆସୁ, ଯେମିତିକି ସେ ଯେମିତି ଅଭିଯୋଗ କରୁଛନ୍ତି ଝିଅଟା ବାହା ହେଇନି, ତାଙ୍କର ଲିଭିଂରେ ରହୁଛନ୍ତି ସେମାନେ ତାଙ୍କର ଛୁଆ କେମିତି ହେଲା 17 ବର୍ଷରୁ, ସେ ସବୁକୁ ଜଷ୍ଟିଫାଏ କରିବା ପାଇଁ ଆମେ ମିଡ଼ିଆର ହେଲ୍ପ ନେଲୁ, ତାକି ସେମାନେ ଜାଣନ୍ତୁ ପିଲାଟା ବାହା ହେଇଛି 18 ବର୍ଷ ଉପରେ। ମ୍ୟାରେଜ୍ ସାର୍ଟିଫିକେଟ୍ ବି ଆମେ ପ୍ରୋଭାଇଡ଼ କରିସାରିଲୁଣି, ଫଟୋଜ୍ ବି ବାହାଘର ଫଟୋ ପ୍ରୋଭାଇଡ଼ କରିସାରିଲୁଣି, ଇଭିନ୍ ସେ ଯେଉଁ କହୁଛନ୍ତି ଭାଙ୍ଗାରୁଜା କରିକି ଯେଉଁ ତାର ବି ପ୍ରୁଫ୍ ଅଛି ଆମେ ଆପଣଙ୍କୁ ଦେଇସାରିଲୁଣି ସମସ୍ତଙ୍କୁ। ତଥାପି ସେମାନେ ଏଲିଗେସନ୍ ଉପରେ ଏଲିଗେସନ୍ ରଖୁଛନ୍ତି ୱିଦାଉଟ୍ ଏନି ପ୍ରୁଫ୍। ମୋ କହେ ମାନେ ଆମେ ତ ଦେଉଛୁ ସବୁ ପ୍ରୁଫ୍, ଆପଣମାନେ ଆମକୁ କ'ଣ ଗୋଟେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ପ୍ରୁଫ୍? ଆପଣ ଆମକୁ ଫେକ୍ ସାର୍ଟିଫିକେଟ୍ ଡକ୍ଟର ଯେଉଁ ଆମେ ଲଗେଇଛୁ ଆପଣଙ୍କୁ, ଆପଣ ଦେଇଛନ୍ତି ଆପଣ MBBS କି ଡିଲିଟ୍ର ଆପଣ ଡକ୍ଟରେଟ୍ କରିଛନ୍ତି, କ୍ୟାନ୍ସର ଡକ୍ଟର ଆପଣ କହିଛନ୍ତି, ନିଜେ ବାଇଟ୍ର କହିଛନ୍ତି 10,000 ପେସେଣ୍ଟକୁ ଆପଣ ଠିକ୍ କରିଛନ୍ତି ଫ୍ରି ଅଫ୍ କଷ୍ଟର। ଗୋଟେ ପେସେଣ୍ଟର ଆପଣ ଫାଇଲ୍ ଦେଖାନ୍ତୁ ଆପଣଙ୍କୁ। ହର ପଟ୍ଟନାୟକ ଅଲିଉଡ଼ ଆକ୍ଟର ହର ପଟ୍ଟନାୟକଙ୍କୁ ବି ଆପଣ ନିଜ ବାଇଟ୍ର କହିଛନ୍ତି କି ଆପଣ ତାଙ୍କୁ ଠିକ୍ କରିଛନ୍ତି, ତାହେଲେ ତାଙ୍କର ବି ଆମକୁ ଫାଇଲ୍ ଦେଖାନ୍ତୁ। ଆଜ୍ଞା, ମୁଁ ତାଙ୍କ ଘର ଭିତରେ ବିଲକୁଲ ପଶିନି, ସେ ତାଙ୍କ ଅଭିଯୋଗ ସେ ଚାଡ଼ିଆ ଆକ୍ଚୁଆଲି ମିଡ଼ିଆରେ ଆସିବା ଆଗରୁ ସିଏ ପରା ନିଜେ ତାଙ୍କ ଫେସବୁକ୍ ଲାଇଭ୍ର ଡେଲି ଗୋଟେ ଲାଇଭ୍ କାର ନାଁ ଲେଖିବା, ମୋ ପାଖରେ ସବୁ ପ୍ରୁଫ୍ ଅଛି, ଲେଖିବା ସବୁ 24 ଘଣ୍ଟା ଆମ ନାଁ ଲେଖୁଥିଲୁ, କେବେ ବି ଆମେ ଫ୍ରେଣ୍ଡକୁ ଆସିନଥିଲୁ। ସେତିକି ମାନେ କଷ୍ଟ ହେଲା ବହୁତ ଜିନିଷ, ଲାଷ୍ଟକୁ ଆମକୁ ଆସିବା ବାଧ୍ୟ। ଆଉ ତାହେଲେ ସେ ଏବେ ଡରୁଛନ୍ତି କ'ଣ ପାଇଁ? ସେ ଆମକୁ ଆଣିବା ପାଇଁ ବାଧ୍ୟ ହେଲେ ଆଉ ଆମେ ଆସିବା ପାଇଁ ବାଧ୍ୟ ହେଲୁ। ଲାଇଫ୍ର ବିପଦ ଆପଣ କହୁଛନ୍ତି, ଦେଖନ୍ତୁ ଲାଇଫ୍ ବିପଦ ଆମେ ଯେତେବେଳେ ସୋସିଆଲ ୱାର୍କ ଲାଇନ୍ରେ ଆସୁଛୁ, ଲାଇଫ୍ ବିପଦ ଘରେ ଛାଡ଼ିକି ଆସୁଛୁ, ଆଉ ଯେତେବେଳେ ଆମେ 17 ଅଛୁ ଭଗବାନ ଅଛନ୍ତି। ଆଜ୍ଞା, ମୁଁ ସେଇ ତାଙ୍କରି ଘର ପାଖରେ ରୁହେ, ତାଙ୍କର ଆକ୍ଚୁଆଲି ନିର୍ବନ୍ଧ ସରିଛି, ଏଇଟା ସତ କଥା। ସେ ନିଜେ ଜ୍ୟୋତିକର ନିଜେ ନିର୍ବନ୍ଧ କରିଥିଲେ, ଜ୍ୟୋତିକରଙ୍କ ଘର ପାଖରେ ରୁହେ, ସେଥିପାଇଁ ତାଙ୍କର ଯେତିକି ଜିନିଷ ମୁଁ ବେଶୀ ଜାଣିଛି। ସେ ତ ଆଜି ପର୍ଯ୍ୟନ୍ତ ଲୋକ କହିନାହାନ୍ତି ତାଙ୍କ ହଜବେଣ୍ଡ ଏକ୍ସପାୟାର କରିଛନ୍ତି 2018ରୁ। ସେ ତ ଶଙ୍ଖାସିନ୍ଦ୍ର କାହା ପାଇଁ ପିନ୍ଧୁଛନ୍ତି? ସେ ଗୋଟେ ବ୍ରାହ୍ମଣ ସମାଜର ଯେ ନାରୀ ଅଛନ୍ତି, ଶଙ୍ଖାସିନ୍ଦ୍ର କାହା ପାଇଁ ପିନ୍ଧୁଛନ୍ତି? ଆପଣ ଯେଉଁ କହୁଛନ୍ତି କି ଠିକ୍ ଅଛି ଆଜିକା ଡେଟ୍ରେ ଆପଣ 10ଟା ବାହା ହେଇପାରିବେ, 10 ଜଣ ସାଙ୍ଗେ ସେକ୍ସ କରିପାରିବେ, ସେଇଟା ଆଜିକା ଆକ୍ଟ ହେଲା, ବଟ୍ 2018ର ଏଇ ଆକ୍ଟ ନଥିଲା। ସିଏ ସେ ଟାଇମ୍ରେ ବାହା ହେଇଛନ୍ତି, ମୁଁ ଆପଣଙ୍କୁ ଫଟୋ ବି ପ୍ରୋଭାଇଡ଼ କରିଛି, କାକଟପୁର ମଙ୍ଗଳାରେ ସେ ବାହା ହେଇଛନ୍ତି। ମୁଁ କା ମାନେ ମାନେ କାହାର ପର୍ସନାଲ ଲାଇଫ୍କୁ ଯାଉନି, ମୁଁ ଆକ୍ଟ ଉପରେ ଯାଉଛି। ଯେମିତି ସିଏ କହୁଛନ୍ତି ବିନା ପ୍ରୁଫ୍ର ମୋ କ୍ୟାରେକ୍ଟରକୁ ପକାଉଛନ୍ତି, ମୁଁ ୱିଥ୍ ପ୍ରୁଫ୍ର ତାଙ୍କୁ ସାମ୍ନାରେ ଆସୁଛି, ସବୁ ଜିନିଷ ଆପଣଙ୍କୁ ପ୍ରୁଫ୍ ଦେଇଛି, ଯାହା କହୁଛି ସେୟା କରୁଛି। ଆଉ ତାଙ୍କର କ୍ୟାରେକ୍ଟରଟା ବି ସେମିତି ସବୁ ଜାଣିଛନ୍ତି, ବହୁତ ଲୋକ ଫ୍ରେଣ୍ଡକୁ ଆସନ୍ତିନି, ଅଲଗା କଥା ଆମେ ଆସିଲୁ, ସବୁ ଜାଣିଛନ୍ତି। ସିଏ ହେଲା ମାନେ ତାଙ୍କୁ ସବୁବେଳେ କିଛି ଚେଞ୍ଜେସ୍ ଦରକାର, ପୁଅ ପିଲାଙ୍କର ବହୁତ ୟଙ୍ଗ ପିଲାଙ୍କୁ ଟ୍ରାପ୍ କରନ୍ତି, ତାଙ୍କ ବୟସ 52 କୁହନ୍ତି 36, ନିଜ ପୁଅକୁ ସାବତ ପୁଅ କହୁଛନ୍ତି ବିକଜ୍ ଅଫ୍ ଏଜ୍ ନୁଚିବା ପାଇଁ 36 କହିକି ୟଙ୍ଗ ଏଜ୍ ପିଲାଙ୍କୁ ଟ୍ରାପ୍ କରିବେ। ମୁଁ ଆପଣଙ୍କୁ ଦେଖେଇଲି ବାହାଘର ଫଟୋଗା ସବୁ, ଆଉ 24ରୁ 26 ଭିତରେ ତ ବେଶୀ ଟାର୍ଗେଟ୍ ତାଙ୍କର ସେଇଟା।
ତାଙ୍କ ସାଙ୍ଗରେ ବି ସେ ବହୁତ ତାଙ୍କ ଏତେ ତାଙ୍କ ସେତିକି 24-26 ପର୍ଯ୍ୟନ୍ତ ସେ ଏତେ ପର୍ଯ୍ୟନ୍ତ ଦୂରକୁ ପଳାଇଛନ୍ତି, ତାଙ୍କ ପାଇଁ ସେ ଜିନିଷ ବି ଲାଷ୍ଟକୁ ବନ୍ଧା ପକାଇ ଦେଉଛନ୍ତି, ମାନେ ଏତେ ତାଙ୍କର ସେଇଟା କ୍ରେଜିନେସ୍। କାହାକୁ କରିବ ଗଣମାଧ୍ୟମ ବିଶ୍ୱାସ, କିଏ କହୁଛି ସତ, କାହାକୁ କହିବା ଆଜିର ସମାଜସେବୀ ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ।